ସାମ୍ପ୍ରତିକ ସେରାଜିନ୍ ଖଣି ସଂସ୍ଥାନର ପରିବହନ ଓ କାର୍ଯ୍ୟାଦେଶକୁ ନେଇ ଘଟିଥିବା ସମସ୍ୟାରେ ମୂଳ କର୍ପୋରେଟର ବଡ଼ କାଳିମାଟି ସରପଞ୍ଚ ଅଟନ୍ତି ବୋଲି ଅଭିଯୋଗ କରିଛନ୍ତି। କାରଣ ବୃହତ୍ତର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସରପଞ୍ଚ ସମର୍ଥନ କରିଥିବା ହେତୁ ବଡ଼ କଳାମାଟି ଆଞ୍ଚଳିକବାସୀ ଘୋର ପ୍ରତିବାଦ କରିଥିବା ସଙ୍ଗେ ସଙ୍ଗେ ଆଜିଠାରୁ ପଞ୍ଚାୟତ ଅଫିସ୍ ସମ୍ମୁଖରେ ଆମରଣ ଅନଶନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅବଗତ କରିଥିବା ଜଣାପଡ଼ିଛି। ଏହି ଅନୈତିକ କାର୍ଯ୍ୟରେ ପଞ୍ଚାୟତ ନିୟମର ଉଲ୍ଲଂଘନ କରି ବ୍ୟକ୍ତିଗତ ଲାଇସେନ୍ସ ତତ୍ତ୍ୱାଧିକାରୀଙ୍କ ସପକ୍ଷରେ ଦସ୍ତଖତ କରି ନିଜର ଆଭିମୁଖ୍ୟ ସ୍ପଷ୍ଟ ଦେଇକି ନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଆଞ୍ଚଳିକବାସୀ ତାଙ୍କୁ ବାରମ୍ବାର ଗ୍ରାମସଭା ଜରିଆରେ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ ସୁଦ୍ଧା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ପଡ଼ି ଏଭଳି ଦଣ୍ଡନୀୟ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗଣଧାରଣାକାରୀ। ରବୀନ୍ଦ ମହାକୁଡ଼ ଗ୍ରାମ ଦବନା। ପଞ୍ଚାୟତ ଅଫିସରେ ସାମ୍ନାରେ କ'ଣ ପାଇଁ ବସିଛନ୍ତି ଆପଣ, କ'ଣ ଦାବି ହେଉଛି, କ'ଣ ହେଇଛି? ଆଜ୍ଞା, ଆମେ ପଞ୍ଚାୟତ ସରପଞ୍ଚ ଯେ ତ୍ରିଭୁବନ ଗାଗରାଇକୁ ଚାରି ଚାରି ଥର ଲେଟର ଦେଲା ପରେ ବି ଆମକୁ ଦେଖା କଲାନି। ସିଏ କ'ଣ କରିଛି ନା, ସେ ବାହୁବଳୀ ନେତା ଯେଉଁ ସନାତନ ମହାକୁଡ଼ କିଛି ପୋଷାକଣ୍ଡା ଯେଉଁ ରାଜକିଶୋର ବାରିକ ଉଗ୍ରେଶନ ଆପଟ ଏଇମାନଙ୍କୁ ନେଇକିରି ସେ ଲେଖା ଦେଇକିରି ଆଜି ତକ ଆମକୁ ମାନେ ଧୂଆଁ ବୁଲେଇ ଚାଲିଛି। ଆମକୁ ଲେଖା ଦେବା ପାଇଁ କିଛି ତାହାର ମାନେ ପ୍ରୋବ୍ଲେମ୍ ହେଉଛି ବୋଧହୁଏ, କିନ୍ତୁ ସେମାନଙ୍କୁ ଲେଖା ଦେଇକିରି ସେ ଶ୍ରୀ ରାଜୁଦ୍ଦିନକୁ ପୁରା ହଡ଼ପ କରିବା ନେବା ଚକ୍କରରେ ଅଛି। କ'ଣ ଅଛି ଆପଣଙ୍କର ଲକ୍ଷ୍ୟ, କ'ଣ ଅଛି ବସୁଛନ୍ତି? ଆମର ଲକ୍ଷ୍ୟ ଆଜ୍ଞା, ଆମକୁ ଯେତେ ଲେଖିକି ନଦେବ ଆମେ ଏଠୁ ଉଠିକି ଯିବୁନି। ଆମେ ଆଗରୁ ବି ବାରମ୍ବାର ଲେଟର ଦେଇକି ବସିଛୁ ଯେ ଯଦି ଆପଣମାନେ ଆମକୁ ଦେଖା ନ କରିବେ ଆମେ ଏଠି ବସିବୁ ବୋଲି କହିଛୁ ଆଗରୁ ବି। କେତେ ଦିନ ପର୍ଯ୍ୟନ୍ତ ବସିଥିବେ ଏଇଭଳିଆ? ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ବସିଥିବୁ ଏଠି। ଭଦ୍ର ପାତ୍ର ବଡ଼କାଳୀ ମାଟି। ସାର୍, କ'ଣ ହେଇଛି ଆଜି ପଞ୍ଚାୟତ ଅଫିସରେ ଆପଣ ବସିଛନ୍ତି ବାହାରେ ସବୁ ଅନଶନ କରିଛନ୍ତି ନା ଗଣଧାରଣ, କ'ଣ ହେଇଛି ଆପଣଙ୍କର? ଦେଖନ୍ତୁ ଆଜ୍ଞା, ଦୀର୍ଘଦିନ ହେଲାଣି ଆମେ ଚାରି ଥର ପାଞ୍ଚ ଥର ଲେଟର ଦେଲୁ ସରପଞ୍ଚ ମହୋଦୟକୁ, ତାଙ୍କ ସହିତ ଆମେ ଯେଉଁ ରହିଛି ସେ ରାଜଦିନର ମ୍ୟାଟରକୁ ନେଇକରି, ଆଉ ୟାର କୌଣସି ସମାଧାନ କରିବା ପାଇଁ ଆମେ ସବୁବେଳେ ତାଙ୍କୁ ପତ୍ର ମାଧ୍ୟମରେ ଦେଉଛୁ, କିନ୍ତୁ ତାଙ୍କର ବେଳେବେଳେ ବୋଧେ ମୁଣ୍ଡ ଫୁଣ୍ଡ କାମ କରୁନି। କାର୍ ଲାଇସେନ୍ସରେ ଯେଉଁ ପୂର୍ବରୁ ଯେଉଁ ଖଣି ମାଫିଆ ଥିଲେ ସେଇଭଳିଆ ଲୋକମାନଙ୍କୁ ତାଙ୍କର କ'ଣ ସ୍ୱାର୍ଥ ଅଛି ସେଇମାନଙ୍କୁ ସେ ସହଯୋଗ କରୁଛନ୍ତି ଆଉ ତାଙ୍କୁ ଲେଖିକରି ଦେଇଛନ୍ତି, କିନ୍ତୁ ଯେଉଁ ପଞ୍ଚାୟତବାସୀ ଯେଉଁ ଗରିବ ଲୋକ ରହିଛନ୍ତି ତାଙ୍କ ପ୍ରତି ତାଙ୍କର କୌଣସି ମାନେ ଦୃଷ୍ଟି ହିଁ ପଡ଼ୁନି। ତ ଆମେ ବାରମ୍ବାର ଯେଉଁ ଲେଟର ଦେଲା ପରେ ମାସେ ହେଇଗଲା ସେ ଲୋକ ଯାଇକରି ଆଜ୍ଞା ସିରାଉଦ୍ଦିନରେ ଜଗୁଛନ୍ତି, ମାନେ ମୁଣ୍ଡ କାମ କରୁନି ପ୍ରଥମ ତ ଗୋଟେ କଥା। ଆଉ ଯେଉଁ ପଞ୍ଚାୟତରେ ଯେଉଁ ଲୋକ ଅଛନ୍ତି ତାଙ୍କର ଘରେ ଧୂଳି ଧୂଆଁ ମାନେ ଢୁକିଗଲାନି, ଖାଇବା ପାଇଁ ଲୋକ ପାଉନାହାନ୍ତି, ଆଉ ତାଙ୍କର ମୁଣ୍ଡ କାମ କରୁନି ଯାଇକରି ସିରାଉଦ୍ଦିନରେ ବସୁଛନ୍ତି। କମ୍ପାନୀ ତ କହୁଛି ସମାଧାନ ଆପଣମାନେ ଚାହୁଁଛନ୍ତି ଯଦି ଯାଇକରି ଆପଣ ସରପଞ୍ଚକୁ କୁହନ୍ତୁ, ସରପଞ୍ଚ ଯଦି ସିଏ ଲେଖିଦେବେ ତାହେଲେ ମୁଁ କାର୍ଯ୍ୟ ଦେବି, କିନ୍ତୁ ସରପଞ୍ଚ ଯାଇକରି ସିରାଉଦ୍ଦିନରେ ଜଗିବାର ମାନେ କ'ଣ, ଏ ଉଦ୍ଦେଶ୍ୟ କ'ଣ ରହୁଛି ଆମେ ବୁଝିପାରିତେନି। ଆଉ କିଛି ରହିଛନ୍ତି ଯେଉଁ ପୂର୍ବରୁ ଯେଉଁ ଖଣି ମାଫିଆମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେଉଁ ଯାଇକରି ସେ ଚୁଗୁଲି କରୁଛନ୍ତି ସେ ମାଇନ୍ସ ଉପରେ, ସେଇଟା ଆମେ କଦାପି ସହିବୁ ନାହିଁ। ଆଉ ରହିଛି ଆମର ଅଧିକାର ଆଉ ଆମର ହକ୍, ଆମେ କମ୍ପାନୀ ଯେମିତି କହିଛି ତୁମେ ପଞ୍ଚାୟତରେ ଯାଇକରି ସରପଞ୍ଚକୁ କୁହ, ସରପଞ୍ଚ ଏପର୍ଯ୍ୟନ୍ତ ୟାର ସମାଧାନ ନ କରିବେ ସେ ପର୍ଯ୍ୟନ୍ତ ଏଠୁ ଉଠିକରି ଯିବୁ ନାହିଁ। ଦ୍ୱିତୀୟ କଥା ହେଉଛି ସରପଞ୍ଚ ମହୋଦୟ କେତେ ଦିନ ଲୁଚିବେ ଆମେ ତାର ବି ଦେଖୁଛୁ, ଏଇଠି ଜଗିଥିବୁ ସେ ଆପେ ଆସିବେ ରାସ୍ତାକୁ, କାରଣ ସେଇ ଗୋଖର ସାପ ଢୁକିଯାଏ ଭୁଣା ଭିତରେ ଗୋଟେ ହିଁ ଗାତ, ସେଇଭଳିଆ ଏଇ ଗାତକୁ ସେ ପୁଣି ପୁନର୍ବାର ବୁଲିକରି ଆସିବେ, ତାର ପାଇଁ ଆମେ ଅପେକ୍ଷା ହେଇକରି ବସିଛୁ ଏଠି। ମୋ ନାଁ ନେତ୍ରମଣି ପାତ୍ର, ବଡ଼କାଳୀମାଟି ପଞ୍ଚାୟତର ଦମୁନା ଗ୍ରାମର ପିଲା ମୁଁ। କ'ଣ ଆଜି ପଞ୍ଚାୟତ ଅଫିସ ସାମ୍ନାରେ ଆପଣ ବସିଛନ୍ତି ସବୁ ଭିଡ଼ କରିଛନ୍ତି? ଆଜି ଆମର ବସିବାର ମୁଖ୍ୟ କାରଣ ହେଉଛି ଆମେ ବଡ଼କାଳୀମାଟି ପଞ୍ଚାୟତର ବାସିନ୍ଦା ଅଟୁ ଏବଂ ଆମେ ଖଣି କ୍ଷତିଗ୍ରସ୍ତ ଲୋକମାନେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇ ବସିଛୁ ଆଉ ଆମ ହକ୍ ପାଇଁ ଆମେ ବସିଛୁ। କିଛି ମୁଷ୍ଟିମୟ ନେତାମାନେ ଆମ ଏସ୍ଆର୍କୁ ଲୁଟିଲା ପରେ ବର୍ତ୍ତମାନ ସିରାଜୁଦ୍ଦିନ ଖଣିରେ ଲୁଟିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ କାର୍ଯ୍ୟାଦେଶ ଦେଉନାହାନ୍ତି। ଆମ ପରିବହନ ବା ଟ୍ରାନ୍ସପୋର୍ଟିଂ କାମ ହେଲା କି ଚାକିରି ହେଲା କି କୌଣସି ଆମର ପାରିପାର୍ଶ୍ୱିକ ଉନ୍ନତିମୂଳକ କାର୍ଯ୍ୟ ହେଲା କିଛି ସେମାନେ କରୁନାହାନ୍ତି। ଯଦି କରିଛନ୍ତି ଆମକୁ ବତାନ୍ତୁ କେଉଁ ଜାଗାରେ କ'ଣ କରିଛନ୍ତି। ଏ ଅଞ୍ଚଳରେ ରୋଡ଼ ରାସ୍ତା ତ ଗାଡ଼ିଆ ହେଇକରି ପଡ଼ିଛି, ରୋଡ଼ ରାସ୍ତା କରିନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ। ଯେଉଁ ଆମ୍ବୁଲାନ୍ସଟି ଆମର କାଳିମାଟି ପଞ୍ଚାୟତର ଯେଉଁ ବଡ଼ କାଳିମାଟି ମେଡ଼ିକାଲଟା ଥିଲା ସେ ମେଡ଼ିକାଲରେ ଯେଉଁ ଥିଲା ଆମର ଆମ୍ବୁଲାନ୍ସ, ସେ ଆମ୍ବୁଲାନ୍ସର ବି ଏନା ପର୍ଯ୍ୟନ୍ତ ଦେଖା ନାହିଁ। ଏଠି ବସିଲେ କ'ଣ ନ୍ୟାୟ ମିଳିବ ଭଳିଆ? ଏଠି ବସିଲେ ଏଇଆ ଅଛି, ଏଠି ବସିଲେ ଏଇଆ ନ୍ୟାୟ ମିଳିପାରିବ ଯେ ସିଏ ଯେଉଁ ଆମର ଲାଇସେନ୍ସଟି ଲେଖିଦେଇଛି ଯେ ଅଲଗା ଲୋକମାନଙ୍କୁ ଲେଖିଦେଇଛି, ଯେମିତିକି ରାଜକିଶୋର ବାରିକକୁ ଲେଖିଦେଇଛି ଟ୍ରାନ୍ସପୋର୍ଟିଂ କରିବ ବୋଲି, ସେ ତ ଏସ୍ଆର୍ରେ ଟ୍ରାନ୍ସପୋର୍ଟିଂ କରୁଥିଲା ସବୁ ପଇସା ଖାଇଲା, ଏପର୍ଯ୍ୟନ୍ତ ପବ୍ଲିକ କିଛି ପଇସା ପାଇନାହାନ୍ତି। ଆଉ ଯଦି ଆମେ ଚାହୁଁଛୁ ସରପଞ୍ଚ ବାବୁକୁ ଯେଉଁ ଆମ ତ୍ରିଭୁବନ ଗାଗରାଇ ମହାଶୟ ଅଛନ୍ତି ସେ ଆସିକରି ଏଠି ଉଚିତ ଲୋକକୁ ସେ କାମ ଦିଆଯାଉ,
ବୋଲି ସେ ଲେଖି ଦିଅନ୍ତୁ ଆମକୁ। ଆମର ଯେମିତି ହେଲା କି ଆମର ବଡ଼ କାଳିମାଟିର ପଞ୍ଚାୟତବାସୀ 1800-2000 ଯେଉଁ ଲୋକ ଅଛନ୍ତି ନା ବସିଛନ୍ତି ଏଠି, ତାଙ୍କୁ କାମ ଦିଆଯାଉ ଆଉ ତାଙ୍କୁ ଉଚିତ ତାଙ୍କର ପ୍ରାପ୍ୟ ଦିଆଯାଉ ଆଉ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।